ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 21 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଊର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି। 1000 କୋଟିରୁ ଊର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସୂଚନା ମୁତାବକ, କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 41,68,582 ଚାଷୀଙ୍କୁ ଖରିଫ ସହାୟତା ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ ଏହା ପାଇଁ ମେସେଜ ଯାଇଛି। ଯଦି ଆପଣ କୌଣସି ମେସେଜ ପାଇ ନାହାନ୍ତି, ତେବେ ନିଜ ବ୍ୟାଙ୍କ ଶାଖାକୁ ଯାଇ ମଧ୍ୟ ଆକାଉଣ୍ଟ ଚେକ୍ କରିପାରିବେ। ସରକାର 2000 ସହାୟତା ରାଶି ପଠାଇଛନ୍ତି। ସିଏମ୍ ମାଇନସ କିଷାନ ଯୋଜନା କଣ? ସିଏମ୍ ମାଇନସ କିଷାନ ଯୋଜନା ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳରେ ଚଳିତ 2024-25 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା। ରାଜ୍ୟର କୃଷି ପ୍ରଗତିରେ କୃଷକମାନଙ୍କୁ ସାମିଲ କରିବା ସହିତ ସେମାନଙ୍କୁ ସଶକ୍ତ କରିବା ଏହି ନାମମାତ୍ର ଚାଷୀ, ଋଣୀ ଓ ଅଣଋଣୀ ଚାଷୀ ସହ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ ରାଜ୍ୟର 92% ଭାଗ କ୍ଷୁଦ୍ର ଓ ଭୂମିହୀନ କୃଷି ପରିବାରଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କାହିଁକି ମିଳୁଛି ସୁବିଧା? 1, ଚାଷ ପାଇଁ ଚାଷୀଙ୍କୁ ସହାୟତା। 2, ଭୂମି ଭୂମିହୀନ କୃଷି ପରିବାରଙ୍କ ପାଇଁ ଜୀବନ ଜୀବିକା ସହାୟତା। 3, କୃଷି ବିଦ୍ୟାନିଧି ଛାତ୍ର ଛାତ୍ରୀ ବୃତ୍ତି ଚାଷୀଙ୍କୁ ସହାୟତା। ଏହି ଉପାଦାନ ଅଧୀନରେ ରାଜ୍ୟର ସମସ୍ତ ଯୋଗ୍ୟ ବିବେଚିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନିଜର ମନ ମୁତାବକ ଚାଷ ସାମଗ୍ରୀ ଯଥାରେ ଦରକାର ହେଉଥିବା ଅନ୍ୟାନ୍ୟ ଚାଷ ଖର୍ଚ୍ଚ ଭରଣା ନିମନ୍ତେ ବିହନ, ସାର, କୀଟନାଶକ କ୍ରୟ କରିବା ସଙ୍ଗେ ସଙ୍ଗେ ଚାଷ କାର୍ଯ୍ୟରେ 2000 ଟଙ୍କା ହିସାବରେ ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ରହିଛି। ଯୋଗ୍ୟତା ମାନଦଣ୍ଡ: କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରିଥାନ୍ତି। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଆସନ୍ତା ବୁଧବାର ଓ ଗୁରୁବାର ଓଡ଼ିଶାରେ ନିଆଁ ବର୍ଷିବ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଏହି ତାତିରେ ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ଏଥିରୁ ବର୍ତ୍ତି ପାରିବନି ରାଜଧାନୀ ଭୁବନେଶ୍ୱର। ଏଠାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ, ସୋମବାର ଟିଟିଲାଗଡ଼ ଓ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ରହିପାରେ। ଠିକ୍ ସେହିପରି ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଦେବଗଡ଼ ତାପମାତ୍ରା 43 ଡିଗ୍ରୀ, ଅନୁଗୋଳ, ସୁନ୍ଦରଗଡ଼, ରାଉରକେଲାର ତାପମାତ୍ରା 42 ଡିଗ୍ରୀ, କେନ୍ଦୁଝର, ବୌଦ୍ଧ, ବରଗଡ଼, ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ହୋଇପାରେ। ହେଲେ କୋଷ୍ଟାଲ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପ୍ରିଲ ମାସରେ ଏବେ ଆଉ ମାତ୍ର 11 ଦିନ ବାକି ରହିଛି। କିନ୍ତୁ ଏହି 11 ଦିନ ମଧ୍ୟରେ ମଧ୍ୟ ବ୍ୟାଙ୍କର ଅନେକ ଛୁଟି ରହିଛି। ଯଦି ଆପଣ ଆସନ୍ତା ସପ୍ତାହରେ ବ୍ୟାଙ୍କ ସମ୍ବନ୍ଧିତ କାମ ସରିଯିବ ବୋଲି ଭାବୁଛନ୍ତି, ତେବେ ପ୍ରଥମେ ଏହା ଜାଣି ନିଅନ୍ତୁ ଯେ ଏହି ଅବଶିଷ୍ଟ ଦିନଗୁଡ଼ିକରେ ୱିକେଣ୍ଡ ବ୍ୟତୀତ ଆଉ ମଧ୍ୟ କିଛି ଛୁଟି ରହିଛି। ଯେପରିକି ଆଜି ଅକ୍ଷୟ ତୃତୀୟା ଅବସରରେ ବ୍ୟାଙ୍କ ବନ୍ଦ ରହିଛି, ସେହିପରି ବାସଭା ଜୟନ୍ତୀ ଅବସରରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ତେଣୁ ଆସନ୍ତୁ ଜାଣିବା ଆଗାମୀ ଦିନଗୁଡ଼ିକରେ କେବେ ଏବଂ କେଉଁଠାରେ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 20ରୁ ଏପ୍ରିଲ 26 ମଧ୍ୟରେ ବ୍ୟାଙ୍କ ଛୁଟି। କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ତାହା ଜାଣିବା ପାଇଁ ଏଠାରେ ତାଲିକା ଦେଖନ୍ତୁ। ସୋମବାର, ଏପ୍ରିଲ 20 ତାରିଖରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ବାସଭା ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ପାଇଁ ବ୍ୟାଙ୍କ ବନ୍ଦ ରହିଛି। ଶନିବାର, ଏପ୍ରିଲ 25 ତାରିଖ ଚତୁର୍ଥ ଶନିବାର, ତେଣୁ ଏହି ଦିନ ଭାରତର ପ୍ରତ୍ୟେକ ବ୍ୟାଙ୍କ ବନ୍ଦ ରହିବ। 26 ଏପ୍ରିଲ ରବିବାର ଦିନ ବ୍ୟାଙ୍କଗୁଡ଼ିକର ସାପ୍ତାହିକ ଛୁଟି ହୋଇଥିବାରୁ ଏହି ଦିନ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କେଉଁ ରାଜ୍ୟର ଲୋକମାନେ ପ୍ରଭାବିତ ହେବେ? ତେବେ ସାରା ଭାରତରେ 20 ଏପ୍ରିଲରେ ବ୍ୟାଙ୍କଗୁଡ଼ିକ ବନ୍ଦ ନାହିଁ। କେବଳ କିଛି ରାଜ୍ୟରେ ବ୍ୟାଙ୍କ ଛୁଟି ପାଳନ କରାଯିବ। ଏଥିରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର ବ୍ୟାଙ୍କଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଅନ୍ୟ ରାଜ୍ୟର ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ବ୍ୟାଙ୍କ ସେବା ମଧ୍ୟ ହେବ ବନ୍ଦ। ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ବ୍ୟାଙ୍କ ଶାଖା ମଧ୍ୟରେ ପ୍ରଦାନ କରାଯାଉଥିବା ସେବା ପ୍ରଭାବିତ ହେବ, କିନ୍ତୁ ଅନଲାଇନ ସେବାଗୁଡ଼ିକ ସୁରୁଖୁରୁରେ କାର୍ଯ୍ୟ କରିବ। ବିଶେଷ କରି ଏଟିଏମ୍, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ କିମ୍ବା ମୋବାଇଲ ବ୍ୟାଙ୍କିଂ ଆପ୍ ଭଳି ସେବାଗୁଡ଼ିକ ବିନା ବାଧାରେ କାର୍ଯ୍ୟ କରିବ। କାମ ପୂର୍ବରୁ ଶେଷ କରନ୍ତୁ। ଯଦି ଆପଣ ଏହି ରାଜ୍ୟଗୁଡ଼ିକରେ ରହୁଛନ୍ତି ଏବଂ ଆପଣଙ୍କର କୌଣସି ବ୍ୟାଙ୍କିଂ ସମ୍ବନ୍ଧୀୟ କାମ ଅଛି, ତେବେ ଏହି ତାରିଖଗୁଡ଼ିକୁ ମନେ ରଖନ୍ତୁ। ଏହି 3 ଦିନ ମଧ୍ୟରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିବ, ତେବେ ବ୍ୟାଙ୍କ ଯାଆନ୍ତୁ ନାହିଁ। କିନ୍ତୁ ଆପଣ ବାକି ତାରିଖରେ ବ୍ୟାଙ୍କ ଯାଇପାରିବେ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ସାରା ଦେଶରେ ଏଲପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଯାଉଛି। ଏହା ଘରୋଇ ଗ୍ୟାସ ପାଇବାରେ ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୁଦ୍ଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟରେ ଠକେଇର ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ଠକେଇ ରୋକିବା ପାଇଁ ନୂଆ ନିୟମ। ଏବେ ଗ୍ୟାସ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏକ୍ସି ନମ୍ବର ପାଇବେ। ଏହି ଡିଏକ୍ ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏହାକୁ ଉପସ୍ଥାପନ କରିବାକୁ ପଡ଼ିବ। ଏହି ନୂଆ ନିୟମ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଛି ଏବଂ ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ କରାଯାଇଛି, ଯାହା ଏହି ପ୍ରକ୍ରିୟାକୁ ଆହୁରି ସୁଗମ କରିଛି। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏହି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଛି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ପୂଜାପଣ୍ଡା ସେବାୟତମାନେ ରଥଖଳାଠାରେ ପହଞ୍ଚିବା ପରେ ସେଠାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଥିଲେ। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିଛନ୍ତି। 21 ଦିନ ଧରି ଚାଲିବାକୁ ଥିବା ଏହି ବାହାର ଚାପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ପ୍ରତ୍ୟହ ମଧ୍ୟାହ୍ନରେ ଶ୍ରୀମନ୍ଦିରରୁ ବାହାରି ବିରାଟ ଶୋଭାଯାତ୍ରାରେ ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ର ଅଭିମୁଖେ ଯିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ବିମାନକୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ବାହାରିଥିଲେ। ସେହିପରି ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇଁ ତିନିବାଡ଼ର ପୂଜାପଣ୍ଡା ସେବାୟତମାନେ ବିରାଟ ଶୋଭାଯାତ୍ରାରେ ବାହାରି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସେଠାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ଶ୍ରୋତ୍ରୀୟ ବ୍ରାହ୍ମଣ ଓ ରାଜପୁରୋହିତଙ୍କ ଦ୍ୱାରା ବନଯାଗ ବିଧିରେ ପୂଜାର୍ଚ୍ଚନା ସହ ବିଶ୍ୱକର୍ମା ମହାରଣାଙ୍କ ଶାଢ଼ୀ ବନ୍ଧା ନୀତି ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, ପାଞ୍ଚ ଡିଏସ୍ପି ଓ ଆଠ ଜଣ ଇନ୍ସପେକ୍ଟର ମୁତୟନ ହୋଇଛନ୍ତି। ସେହିପରି ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ବାଣକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିବା ବେଳେ କଟକଣା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।